ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ପୌରପାଳିକା ଅନ୍ତର୍ଗତ ସ୍ଥାନୀୟ ମହତାବ ଭବନଠାରେ ଆଜି ଉପଖଣ୍ଡ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପ୍ରତି ମାସର ତୃତୀୟ ଶୁକ୍ରବାର ଏହି ଶିବିର ଅନୁଷ୍ଠିତ ହେଉଛି। ତେବେ ଚଳିତ ମାସରେ ପବିତ୍ର ନନ୍ଦୋତ୍ସବ ଥିବାରୁ ଆଜି ଗୁରୁବାର ଦିନ ଏହି ଶିବିର ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ନାକ, କାନ, ଗଳା ବିଭାଗ, ମାନସିକ ରୋଗ, ଚକ୍ଷୁ, ଅସ୍ଥି ଶଲ୍ୟ ଓ ଭେଷଜ ବିଭାଗର 6 ଜଣ ବିଶେଷଜ୍ଞ ଡାକ୍ତର ଯୋଗ ଦେଇଥିଲେ। ଡାକ୍ତର ସନ୍ତୋଷ କୁମାର ବାରିକ, ଡାକ୍ତର ଦେବୀବ୍ରତ ଆଚାର୍ଯ୍ୟ, ଡାକ୍ତର ସବିତା ମହାନ୍ତ, ଡାକ୍ତର ଅମିତ ସେନାପତି, ଡାକ୍ତର ଜୟଦେବ ପ୍ରଧାନ ଏବଂ ଡାକ୍ତର ସାଗର ନାୟକ ବାରିପଦା ଓ ରାଇରଙ୍ଗପୁରରୁ ଆସି ବାମନଘାଟି ଓ କରଞ୍ଜିଆ ଉପଖଣ୍ଡରୁ ଆସିଥିବା ଶତାଧିକ ଭିନ୍ନକ୍ଷମ ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରରେ ଯେଉଁମାନଙ୍କର ପୁରୁଣା ଭିନ୍ନକ୍ଷମ ପ୍ରମାଣପତ୍ର ଅବଧି ଶେଷ ହୋଇଯାଇଛି, ସେମାନଙ୍କୁ ନବୀକରଣ ପ୍ରମାଣପତ୍ର ଯୋଗାଇ ଦିଆଯାଇଥିଲା ଏବଂ ନୂତନ ଭାବେ ଆସିଥିବା ବ୍ୟକ୍ତିଙ୍କୁ UDID card ଓ ନୂଆ ପ୍ରମାଣପତ୍ର ପାଇଁ ଆବଶ୍ୟକ କାଗଜପତ୍ର ଯୋଗାଇ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ଭୀମ ଭୋଇ ଭତ୍ତା ସହ ସମସ୍ତ ସରକାରୀ ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର ଗୋପୀନାଥ ସୋୟ, ସାଗର ଦ୍ୱିବେଦୀ, ନିହାର ରଞ୍ଜନ ନାୟକ, ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟର ଦେବାନନ୍ଦ କୁମ୍ଭକାର, ସୁରଜ କୁମାର ବେହେରା, ରାଇରଙ୍ଗପୁର ବ୍ଲକର ସଞ୍ଜୀବ କୁମାର ପରିଡ଼ା ଓ ସୁଶାନ୍ତ ମହାନ୍ତ ପରିଚାଳନା କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ହିତାଧିକାରୀ ମାନେ କହିଛନ୍ତି, ଆଗରୁ ଆମକୁ ବାରିପଦା ଯିବାକୁ ପଡୁଥିଲା, ବହୁତ ଖର୍ଚ୍ଚ ହେଉଥିଲା। ଏବେ ପ୍ରତିମାସ ରାଇରଙ୍ଗପୁର ମହତାବ ଭବନରେ ଶିବିର ହେଉଥିବାରୁ ଆମେ ଘର ପାଖରେ ସେବା ପାଉଛୁ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସେମାନେ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।